ଜଲୁଛେ ସୁବର୍ଣ୍ଣପୁର, ରାସ୍ତାଘାଟେ ଛାଇ ଖୁଜୁଛେ ମଣିଷ। ଜୋର ଖରା ହେବା ଲାଗି ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାନ। ସକାଳ ଦଶ ନୁ ଖରାବେଲ ପାଞ୍ଚ ବଜେ ତକ୍ ଲୁକେ ଘରୁ ବାହାରିବାର ବି ମୁସ୍କିଲ ହୋଇପଡ଼ୁଛେ। ଗରମ ନୁ ରକ୍ଷା ପାଇବା ଲାଗି କିଏ କୋଲ୍ଡ ଡ୍ରିଙ୍କସ ତ ଆର୍ କିଏ ଥଣ୍ଡା ପାଣି ଦୋକାନରେ ଭିଡ଼ ଜମଉଛେ। ଲସି ସର୍ବତ ପିଇବା ସଙ୍ଗେ ଆଇସ୍କ୍ରିମ୍ ଖାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛେ। ବର୍ତ୍ତମାନ ଏବେ ଟେମ୍ପରେଚର୍ ଆମର କିଛି ନା ହେଲେ ବି ଚାଳିଶ ଡିଗ୍ରୀ ଉପରେ ହେଲାନ, ଯେନ୍ଟାକି ଦଶ ବଜେ ପରେ ଆର୍ ଘରୁ ବାହାରିବା ଲାଗି କେହି ଇଚ୍ଛା ନାଇଁ କର୍ବାର୍। ମାର୍କେଟ୍ ଖାଁ ଖାଁ ହେଇଯାଇଛେ, ତାର ସବୁ ପ୍ରକାର ବନ୍ଦୋବସ୍ତ ଗଛ ଯାକ ଯାହା ଥିଲା କାଟି ଦେଉଛନ୍। ଦ୍ୱିତୀୟରେ ପାଣିର ସୁବିଧା କାହିଁ ନାଇଁ କର୍ବାର୍, ପାଣି ପିଇବା ଲାଗି ନାହିଁ, ଏବଂ କେହିନି ଜାଗାରେ ଟିକେ ଛାଇ ଟିକେ ଲାଗି। ଖରା ପଡ଼ୁଥିବାର ବେଲ୍ କେ ପିଇବା ପାଇଁ ଆର୍ ଝାଉଁନୁ ଲୁକେ କେନ୍ତା ରକ୍ଷା ପାଇବେ, ଜିଲ୍ଲା ପ୍ରଶାସନ ସେତେ ତତ୍ପର ନେଇଥିବାର ଦେଖାଦେଇଛେ। ସହର ଭିନ୍ ଭିନ୍ ପାନୀୟ ଜଳ ପ୍ରକଳ୍ପ ଖରାପ ହେଇକିନା ପଡ଼ିଥିବାର ବେଲ୍କେ ସେଟା ବି ଠିକ୍ କରାନେଇଯିବାର। ଖରାର ମୁକାବିଲା ଲାଗି ଜିଲ୍ଲାସ୍ତରୀୟ ବୈଠକ ସରିଥିଲେ ବି ଏବେ ତ କେନ୍ସି ବ୍ୟବସ୍ଥା କରାନେଇଯିବାର। ସିଆଡ଼େ ଆଇବାର ଦିନେ ବଢ଼ୁଥିବାର ଖରାକେ ଦେଖିକି ଜିଲ୍ଲା ପ୍ରଶାସନ ଆଡୁ ସଜାଗ ରହିବାକେ ଦାବି କରିଛନ୍ ଜିଲ୍ଲାବାସୀ। ଲାଗୁଛେ ଯେନ୍ ହିସାବର ଖରା ହେଲାନ ସୋନପୁର ତାପମାତ୍ରାରେ ଆଗେ ରହିବା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାଇଁ କରିବା, ଯେନ୍ଟାକି ପାଣି ଛତ୍ର ହେଲା କି ଯେନ୍ ଖରାରୁ ଯେନ୍ ବ୍ୟବସ୍ଥା ମାନେ କରିବା ନାଇଁ କରବାର୍। ତାହେଲେ ଆଗାମୀ ଦିନେ ଯଦି ସରକାର ଯଦି ଜିଲ୍ଲା ପ୍ରଶାସନ ଏନ୍ତା ଯଦି ଖରା ଲାଗି କିଛି ବ୍ୟବସ୍ଥା ପାତି ପାଣି ଛତ୍ର କି ପାଣି ଟାଙ୍କିର କେନ୍ତି ବ୍ୟବସ୍ଥା ମାନେ ନାଇଁ କରବେ, ତ ଲୋକେ ବହୁତ ଅସୁବିଧା ପାଇବେ, ଖରାର ତାପମାତ୍ରା ବି ଆଗେ ବହୁତ ବଢ଼ିବାର ସମ୍ଭାବନା ରହିଛି। ଖରାର ପ୍ରକୋପ ବହୁତ ବଢ଼ିବା, ତୁରନ୍ତ ତାର ପ୍ରତିକାର କରୁନ୍ ଆମେ ଅନୁରୋଧ କରୁଛୁ। ପୌରସଭା ତାର ଉଚିତ ପଦକ୍ଷେପ ନେଉ, ଆଜି ଇଲେକ୍ସନ୍ ଚାଲିଛେ, ଇଲେକ୍ସନ୍ ଭିତରେ ଖାଲି ପ୍ରଚାରରେ ସେମାନେ ଅଛନ୍, କିନ୍ତୁ ଲୋକ କେମିତି କିରି କାଣା କରିବେ କେମିତି ସୁବିଧା ପାଇବେ ତାର କିଛି ଇଏ ନାଇଁନ। ସରକାର ଖାଲି ଆଜି 11ରୁ 3 ବଜେ ତକ ବନ୍ଦ କରୁଛନ୍ ବସ୍, କିନ୍ତୁ ଅମୃତଧାରା ଯେନ୍ଟା ଅଛେ ପାଣିର ବ୍ୟବସ୍ଥା କିଛି ନାଇଁନ ସୋନପୁର ଟାଉନରେ। ମଙ୍ଗଳବାର ରାଇଜର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ପାର କରିକି 40 ଡିଗ୍ରୀକେ ପହଞ୍ଚିଛେ। ସୋନପୁରରେ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛେ। ଆଇବା ତିନ ଦିନ ଖରା ଜୋର ହେବା, ତାପମାତ୍ରା 40 ଡିଗ୍ରୀ ପାର ହେବା, ସେଥିଲାଗି ରାଇଜର ଭିନ୍ ଭିନ୍ ଜାଗାନେ ଖରାକେ ନଜର ରଖିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଖରାଦିନ ଇହାଦେ ମୂଲ ହେଇଛେ, ଇଆଡ଼େ ତାତି ଦିନକେ ଦିନ ବଢ଼ବାରେ ଲାଗିଛେ, ହେଲେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରାଯିବାକେ, ଯେନ୍ଥିର୍ଲାଗି ଲୋକେ ନାହିଁ ନଥିବାର ଅସୁବିଧା ପାଉଛନ୍। ସୁବର୍ଣ୍ଣପୁର ବ୍ଲକ ଛକରୁ ଭିଡ଼ିଓ ଜର୍ନାଲିଷ୍ଟ ନିର୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।